କାଲିଠୁ ଘରେ ଗୋଟେ ପତ୍ରକୋବିଟେ ଥିଲା, ସେଥିରେ ବୋଉ କିଛି ବନେଇ ନଥିଲା। ମୁଁ ବୋଉକୁ ନେଇକି ପତ୍ରକୋବିଟା ଦେଲି ଆଉ କହିଲି ବୋଉ ମୋ ପାଇଁ ଏ ପତ୍ରକୋବିର କଟଲେଟ୍ ଟିକେ ବନେଇ ଦେଲୁ। ବୋଉ କହିଲା ହଉ ବନେଇ ଦଉଛି। ଆସନ୍ତୁ ଦେଖିବା ବୋଉ ଏ ପତ୍ରକୋବିରେ କେମିତି କଟଲେଟ୍ ବନଉଛି। ପ୍ରଥମେ ପତ୍ରକୋବିକୁ ଭଲସେ ଧୋଇ ପନିକିରେ ଛୋଟ ଛୋଟ କରି କାଟି ନେଲା। ତାପରେ ଅଦା ରସୁଣ 2ଟା କଞ୍ଚା ଲଙ୍କାକୁ ନେଇ ଭଲସେ ଛେଚି ନେଲା। ତାପରେ କାଟି ରଖିଥିବା ପତ୍ରକୋବିକୁ ଗୋଟିଏ ଜାଗାକୁ କାଢି ନେଲା। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ପକେଇନି ଛେଚି ରଖିଥିବା ଅଦା ରସୁଣ 2ଟା କଞ୍ଚା ଲଙ୍କାକୁ ସେଥିରେ ପକେଇ ଦେଲା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡକୁ ପକେଇ ସେଥିରେ ବେସନ, କର୍ଣ୍ଣଫ୍ଲୋର ଆଉ ଫୁଡ୍ କଲର ସ୍ୱାଦ ଅନୁସାରେ ଲୁଣକୁ ପକେଇ ଭଲସେ ଗୋଳେଇ ଦେଲା। ଭଲସେ ଗୋଳେଇ ସାରିବା ପରେ ଚୁଲାରେ କଡେଇକୁ ବସେଇ ତେଲକୁ ପକେଇ ଭଲସେ ଗରମ ହବା ପାଇଁ ଛାଡି ଦେଲା। ଗରମ ହୋଇ ସାରିବା ପରେ ଗୋଟେ ଗୋଟେ କରି କଟଲେଟ୍ ସେପରେ ସବୁ ପକେଇ ଦେଲା। ସବୁ ପକେଇ ସାରିବା ପରେ ଗୋଟେ ସାଇଡ୍ ହବା ପାଇଁ ଛାଡି ନେଲା। ଗୋଟେ ସାଇଡ୍ ହବା ପରେ ଆଉ ଗୋଟେ ସାଇଡ୍ କୁ ଓଲଟେଇ ନେଲା। ଦୁଇ ସାଇଡ୍ ଭଲସେ ହୋଇ ସାରିବା ପରେ ଗୋଟିଏ ପ୍ଲେଟକୁ ତାକୁ ବାହାର କରିନେଲା। ସବୁ କଟଲେଟ୍ ବନେଇ ସାରିବା ପରେ ଗୋଟେ ପ୍ଲେଟକୁ ବାହାର କରି ମତେ ଆଣିକି ଦେଲା ଟେଷ୍ଟ କରିବା ପାଇଁ। ଆପଣ ବିଶ୍ୱାସ କରିବେନି ମାର୍କେଟ ଠାରୁ ମଧ୍ୟ ମୋ ବୋଉ ବନେଇଥିବା କଟଲେଟ୍ ବହୁତ ଟେଷ୍ଟି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।